ତୁ ବ୍ରଜ ପାଇଁ ଘୋର ଯାହା ପାଇଁ ଘୋର ହଁ ତତେ ଯାହାକୁ ଭଲ ଲାଗିବ ତା ପାଇଁ କରିବୁ। ଆଜ୍ଞା। ତାପରେ ବି ବ୍ରଜ 40,000 ଭୋଟରେ ହାରିବ ତତେ କହିଦେନି ଆଜି ଆଜି କହିନି ଏବେ ଟ୍ୟାପ୍ ରେକର୍ଡିଂ କର ମୋବାଇଲରେ। ଆଜ୍ଞା ଆଜ୍ଞା। ତାପରେ ବି କ୍ଷମତା 3 ବର୍ଷ ଆମ ହାତରେ ଅଛି ଆହୁରି ସେଟା ତ ଭାଇ ବୁଝିପାରୁଛୁ। ଆଜ୍ଞା ଆଜ୍ଞା। ସରପଞ୍ଚ କତୁରୁ ଜିଲ୍ଲା ପରିଷଦ କତୁରୁ ଅଲ୍ ଅଛି। ଆଜ୍ଞା। ଆଉ ହିସାବରେ ପାଗଳାମି ନ କରି ତୁ ଟିକେ ପାଗଳା ଅଛୁ ତୋର ନାମ। ଆଜ୍ଞା ଆଜ୍ଞା। ତ ପାଗଳାମି ନ କରି ବେପାରୀ ଛୁଆ ହିସାବରେ କାମ କର ଅଧିକ ଆଗଭର ହବୁ ବୋଳି ଖାବୁ ତତେ କହିଦେନି ନା ନା ସମ୍ପର୍କ କାଟିବ ପଞ୍ଚାୟତରେ ବେଶୀ ଚଗଲ ମଗଲ ହବୁ ଅସୁବିଧା ହବ ନା ନା ମୁଁ ତ ମୋ ସମ୍ପର୍କ କାଟିବ ସବୁବେଳେ ବନ୍ଧୁ ବାନ୍ଧବ ଦୂର ସମ୍ପର୍କ ବନ୍ଧୁ ବାନ୍ଧବ ଜାତି ପୁଅ ଭଲ ଭାଷା ଅଛି। ଆଜ୍ଞା। ଅଧିକା ଓଭର ସ୍ମାର୍ଟ ହବୁ। ଆଜ୍ଞା। ବୋଳି ଖାବୁ ସ୍ମାର୍ଟ ହବାଟା ଠିକ ନା ନା ଓଭର ସ୍ମାର୍ଟଟା ଠିକ ନୁହେଁ।